ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଖାସ୍ତା ଗୁଲୁଗୁଲା ରେସିପିଟି ସେୟାର କରିବାକୁ ଯାଉଛି, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଆକୁ ଚା ସାଙ୍ଗରେ କିମ୍ବା କେଉଁ ଗୁଗୁନି ତରକାରୀ ସାଙ୍ଗରେ ଖାଇପାରିବେ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ମୁଁ ଏଇଠି ଦେଖନ୍ତୁ ଗୋଟେ କପ୍ର ଏଇଠି ମୁଁ ଅଟା ନେଇଯାଇଛି। ଅଟା ଦେଖନ୍ତୁ, ମୁଁ ଏବେ ଗୋଟେ କପ୍ ଅଟା ମୁଁ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଅଟା ଯେଉଁ ନେଇଛି ଦେଖିପାରୁଥିବେ ଆପଣମାନେ, ମୁଁ ବହୁତ ଭଲସେ ନେଇଛି। ଘରେ ଯେଉଁ ବ୍ୟବହାର ହୁଏ ସେଇ ଅଟା ହିଁ ନେଇଛି। ତ ଏଇଠି ଦେଖନ୍ତୁ, ସେଇ ସେମ୍ କପ୍ରେ ମୁଁ ସେଇଠି ହାଫ୍ କପ୍ର ଏଇଠି ମୁଁ ସୁଜି ନେଇଯାଉଛି। ଏଇଠି ମୁଁ ସୁଜି ନେଇ ସାରିଲା ପରେ ଏଇଠି ଦେଖନ୍ତୁ, ସେଇ ସେମ୍ କପ୍ରେ ମୁଁ ଏଇଠି ଚିନିକୁ ପାଉଡ଼ର କରିଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପାଉଡ଼ର କରିଦେଇଛି। ତ ସେଇ ପାଉଡ଼ରକୁ ମୁଁ ଏଇଠି ହାଫ୍ କପ୍ ନେଇଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ବାସ୍ନା ପାଇଁ ଆଉ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଇଠି ପାନ ମଧୁରୀ ଦେଇଛି। ଆପଣ ଆପଣଙ୍କ ଅନୁଯାୟୀ ଏଇଠି ପାନ ମଧୁରୀ ଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ଏଇଠି ସେଥିରେ ମିଶିକି ଲୁଣରେ ମୁଁ ଖାଇବା ସୋଡ଼ା ଦେଇଦେଇଛି, କାହିଁକିନା ସେମିତି ପକାଇଲେ ଆମର ଗୁଲୁଗୁଲାଟା ବହୁତ ବଢ଼ିଆ ସେ ହେବ। ତ ଏଇଠି ଆମେ ଦେଖନ୍ତୁ, ସବୁକୁ ଭଲ ଭାବରେ ସବୁ ମିଶାଇ ନେବା। ମିଶାଇ ସାରିଲା ପରେ କ'ଣ ନା ଆମର ସବୁ ଗୁଲୁଗୁଲା ଗୁଡ଼ାକ ଯେଉଁ ଡୋଟା ତିଆରି କରିବା ବହୁତ ଭଲ ଆସିବ। ଏଇଠି ଆମେ ସବୁ ଭଲ ଭାବରେ ଦେଖନ୍ତୁ, ମୁଁ ଏଇଠି ମିଶାଇ ସାରିଛି। ତ ଦେଖନ୍ତୁ, ଏଇଠି ମୁଁ ମିଶାଇ ସାରିଲା ପରେ ଏଇଠି ମୁଁ କ'ଣ କରିବି? ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ମୁଁ ଚକୁଡ଼ିବିନି ଅଟା ଭଳିଆ, ମାନେ ଯେମିତି ଆମର ଗୋଟେ କାଦୁଆ ଭଳିଆ ଗୋଟେ ଡୋଜ୍ ଦରକାର, ତ ସେଇଭଳିଆ ଭାବରେ ମୁଁ କରିବି। ତ ଦେଖନ୍ତୁ, ମୁଁ ସେଇଭଳିଆ ଭାବରେ ସବୁ ପାଣି ଦେଇକି ମୁଁ କରୁଛି। ଏଇଠି ଅଟାକୁ ବିଲକୁଲ ଆମେ ଚକୁଡ଼ିବାନି, ଗୋଳେଇଲା ଭଳିଆ ଆମେ ସବୁ ତାକୁ ମିଶାଇ ଦେବା। ଭଲ ଭାବରେ ସବୁ ମିଶାଇବା, ଅଟାକୁ ଟିକେ କାଦୁଆ ଭାବେ କରିକି ରଖିବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ଭଲ ଭାବରେ ଗୋଳେଇ ସାରିଛି। ଗୋଳେଇ ସାରିଲା ପରେ ଦେଖନ୍ତୁ, ବହୁତ ଭଲ ସେଇଟା ହେଇଯାଇଛି, ଦେଖିପାରୁଥିବେ। ତ ଏଇଠି ଆମେ କ'ଣ କରିବା? ଏଇଟାକୁ ନା ଟିକେ 10ରୁ 15 ମିନିଟ୍ ଯାଏ ଟିକେ କଭର୍ କରିକି ରଖିଦେବା। କଭର୍ କଲେ ଆମର ଗୁଲୁଗୁଲାଟା ବହୁତ ବଢ଼ିଆ ସେ ବାହାରି ଆସିବ। ତ ଦେଖନ୍ତୁ, ଏଇଟା ଆମର 10ରୁ 15 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ, ଆମର ଏଇ ଯେଉଁ ମୁଁ ରଖିଥିଲି ଯେଉଁ ଡୋସଟା କରିକି ବହୁତ ଭଲସେ ହେଇଯାଇଛି। ତ ଏଇଟାକୁ ଆମେ ଏବେ କ'ଣ କରିବା? ଆକୁ ଆମେ ଗୋଲ କରିବା ଆରମ୍ଭ କରିନେବା। ତ ଦେଖନ୍ତୁ, ଯଦି ଆପଣଙ୍କ ହାତରେ ଯଦି ଲାଗୁଥିବ, ଆପଣ ଟିକେ ହାତରେ ତେଲ ଲଗେଇ ନେବେ। ତେଲ ଲଗେଇକି ଆମେ ଏଇଭଳି ଭାବରେ ଗୋଲ କରିଦେବା। ଆପଣ ବେଶୀ ଆକୁ ପ୍ଲେନ୍ କରି ଗୋଲ ଗୋଲ କରିବେନି, ତାକୁ ଆମେ ଖଦଡ଼ ଖଦଡ଼ ରଖିଲେ ବି ଆମର ହେବ। ଯଦି ବେଶୀ ପ୍ଲେନ୍ କରିଦେବେ, ଗୋଲ ଖାସ୍ତା ଜମା ବି ବନିବନି। ଦେଖନ୍ତୁ, ମୁଁ ଏଇଠି ସବୁକୁ ଗୋଲ ଗୋଲ କରି କରିନେଇଛି। ତ ଦେଖୁଥିବେ, ମୋର ସବୁ କିଛି ପ୍ଲେନ୍ ନାହିଁ, ଟିକେ ଖଦଡ଼ ଖଦଡ଼ ବି ଅଛି। ତ ଏଇଠି ମୁଁ ଦେଖନ୍ତୁ କଡ଼େଇ ନେଇଛି। କଡ଼େଇରେ ମୁଁ ଏଇଠି ତେଲ ଦେଇକି ଟିକେ ଗରମ କରିଦେଇଛି। ତ ଗୁଲୁଗୁଲା ଯେଉଁ ଆମେ ଯେଉଁ ପକାଇବା, ତ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଗୋଟେ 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 କରି ଗୁଲୁଗୁଲା ସବୁ ଦେଇଦେବା। ଗୁଲୁଗୁଲା ଗୁଡ଼ାକ ସବୁ ଫୁଲିବ। ଆପଣମାନଙ୍କ କଢ଼େଇରେ ଯେତିକି ଗୁଲୁଗୁଲା ଧରିବେ, ଆପଣ ସେଇ ଅନୁଯାୟୀ ଗୁଲୁଗୁଲା ସବୁ ଦେବେ। ତ ଦେଖନ୍ତୁ, ମୁଁ ଏଇଠି ସବୁ ଗୁଲୁଗୁଲାକୁ ଦେଇଦେଉଛି। ତ ଏଇଠି କ'ଣ କରିବି? ମୁଁ ଏଇଠି ଏପଟ ସେପଟ ଟିକେ କରିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ମୁଁ ଏଇଟାକୁ କରିନେବି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର।